ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଝୁଲଣ ଯାତ୍ରାର କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଏହି ଝୁଲଣ ଯାତ୍ରା ପାଳିତ ହୋଇଥାଏ। ଶ୍ରାବଣ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ଏହି 7 ଦିନ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ପାଳନ କରାଯାଏ। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କୁ ମଦନମୋହନ ଓ ଭୂଦେବୀ ଶ୍ରୀଦେବୀଙ୍କୁ ମୁକ୍ତିମଣ୍ଡପକୁ ନେଇଯାଆନ୍ତି। ଏହି ମୁକ୍ତିମଣ୍ଡପକୁ ବିଭିନ୍ନ ପ୍ରକାର ପକ୍ଷୀ, ଫୁଲ, ଗଛ, ଡାଳ ଇତ୍ୟାଦିରେ ସୁସଜ୍ଜିତ କରାଯାଇଥାଏ। ଏଠାରେ ସୁସଜ୍ଜିତ ଭାବରେ ଝୁଲଣ ବନ୍ଧା ହୋଇଥାଏ। ସେବକମାନେ ମଦନମୋହନ ଓ ଭୂଦେବୀ ଶ୍ରୀଦେବୀଙ୍କୁ ଝୁଲାଇଥାନ୍ତି। ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କ ପାଖରେ ପନ୍ତି ଭୋଗ ଲାଗି କରାଯାଏ ଏବଂ ଠାକୁରଙ୍କୁ ଝୁଲଣରୁ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ହେବା ସହ ପାଖ ମଠ, ମନ୍ଦିର ଆଦିରେ ଏହି ଝୁଲଣ ଯାତ୍ରା କରାଯାଇଥାଏ। ଏହି ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି କୁହାଯାଇଥାଏ। ରାଧାକୃଷ୍ଣଙ୍କ ମିଳନ ଏକ ଅପୂର୍ବ ମିଳନ। ଏହି ଝୁଲଣ ଯାତ୍ରା ପ୍ରଥମେ ବୃନ୍ଦାବନରେ ଆରମ୍ଭ ହୋଇଥିଲା। ରାଧାକୃଷ୍ଣଙ୍କ ଏହି ଯୁଗଳ ଝୁଲଣକୁ ଭକ୍ତମାନଙ୍କ ହୃଦୟକୁ ବିମୋହିତ କରିଥାଏ। ଏହି ଦିନ ବିଭିନ୍ନ ଦେବାଦେବୀ ମନ୍ଦିର ଯଥା ରାଧାକୃଷ୍ଣଙ୍କ ମନ୍ଦିରରେ ଘଣ୍ଟ କୀର୍ତ୍ତନରେ ସମାରୋହ ହୋଇଥାଏ। ଭକ୍ତ ଓ ଭଗବାନଙ୍କର ଏ ଅପୂର୍ବ ମିଳନରେ ଆଜି ସମଗ୍ର ବିଶ୍ୱ ଏହି ଝୁଲଣ ଯାତ୍ରାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ତ୍ରେତୟା ଯୁଗରେ କୁଞ୍ଜବନରେ ରାଧାକୃଷ୍ଣ ଝୁଲଣ ଆଦି ଆମେ ଝୁଲଣ ଯାତ୍ରାରେ ପାଳନ କରିଥାଉ। ଧନ୍ୟବାଦ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।